ଆଜିର ଗଳ୍ପ ନ୍ୟାୟ ବିଚାରର ସିଂହାସନ। ରଚନା ଲୀଳାବତୀ ଭାଗବତ। ସୁପ୍ରାଚୀନ ନଗରୀ ଉଜ୍ଜୟିନୀକୁ ଲାଗି ଗୋଟାଏ ବିସ୍ତୃତ ପାହାଡ଼ିଆ ଅଞ୍ଚଳ ଥିଲା। ଦିନେ ସେଠାରେ ଦଳେ ପିଲା ଖେଳୁଥିଲେ। ସେମାନଙ୍କ ଭିତରୁ ଗୋଟାଏ ପିଲା ହଠାତ୍ ଗୋଟାଏ ଛୋଟ ପାହାଡ଼ ଉପରକୁ ଉଠିଗଲା। ତା ଗୋଡ଼ରେ କ'ଣ ବାଜିବାରୁ ସେ ତଳକୁ ଅନାଇ ଦେଖିଲା ପାହାଡ଼ ମୁଣ୍ଡରେ ମସୃଣ ଚାରିକୋଣିଆ ପଥରଟିଏ। ପିଲାଟି ତା ସାଥୀମାନଙ୍କୁ ଡାକି ଆଣି ସେହି ପଥର ଚେକାଖଣ୍ଡିକ ଦେଖାଇଲା। ତାପରେ ସେହି ପଥର ଉପରେ ବସିପଡ଼ି ସେ କହିଲା, ମୁଁ ହେଲି ରାଜା, ତୁମେମାନେ ମୋର ପାରିଷଦ। ତୁମମାନଙ୍କର କୌଣସି ଗୁହାରି ଥିଲେ ମୋତେ ଜଣାଇପାର, ମୁଁ ବିଚାର କରିବି। ପିଲାମାନଙ୍କୁ ଏହା ବେଶ୍ ମଜା ଲାଗିଲା। ସେମାନେ ଜଣ ଜଣ ହୋଇ ସେମାନଙ୍କ ମିଛ ଗୁହାରିମାନ ଜଣାଇଲେ। ନିଜ ନିଜ ସପକ୍ଷରେ ସେମାନେ ସାକ୍ଷୀ ବି ଦିଆଇଲେ। ରଜା ପିଲା ପ୍ରତି ଗୁହାରୀ ଉପରେ ତାର ରାୟ ଶୁଣାଇଲା। ସେଦିନ ସମସ୍ତେ ଏ ନୂଆ ଖେଳକୁ ଭାରି ପସନ୍ଦ କଲେ, ତେଣିକି ସବୁଦିନେ ସେମାନେ ସେଇ ଖେଳ ଖେଳିଲେ। ମିଛ ଗୁହାରୀମାନ ଭଣିତା କରାହୁଏ, ମିଛ ଦୋଷୀମାନଙ୍କୁ ହାଜର କରାହୁଏ, ଜେରା ଚାଲେ, ଆଉ ଶେଷରେ ପଥର ଖଣ୍ଡିକ ଉପରେ ବସି ସେଇ ପିଲାଟି ସବୁଦିନେ ରାୟ ଦିଏ। କ୍ରମେ ସେ ପିଲାଟିର ବିଚକ୍ଷଣ ବିଚାର କଥା ଚାରିଆଡ଼େ ବ୍ୟାପିଗଲା। ପିଲାଟିର କିଛି ଅଦ୍ଭୁତ କ୍ଷମତା ଅଛି, ଲୋକେ କୁହାକୁହି ହେଲେ। ଦିନେ ଦୁଇଜଣ କୃଷକଙ୍କ ମଧ୍ୟରେ ଖଣ୍ଡିଏ ଜମିର ମାଲିକାନା ନେଇ ଖୁବ୍ ଝଗଡ଼ା ହେଲା। ରାଜାଙ୍କ ପାଖକୁ ନ ଯାଇ କୃଷକ ଦୁଇଜଣ ସେହି ପାହାଡ଼ ଉପରକୁ ଯାଇ ସେହି ପିଲା ଆଗରେ ନିଜ ନିଜର ଗୁହାରି କଲେ। ପିଲାଟି ସବୁ ଶୁଣି ଏଭଳି ନିରପେକ୍ଷ ରାୟ ଶୁଣାଇଲା ଯେ ସେଥିରେ କୃଷକ ଦୁଇଜଣ ଓ ସାଥିରେ ଥିବା ଲୋକେ ତଟସ୍ଥ ହୋଇଗଲେ। ସେହି ଦିନଠୁ ସହରର ଲୋକେ ସେମାନଙ୍କ ବାଦ ବିସମ୍ପାଦ ସେହି ପିଲା ଆଗରେ ଆସି କହିବାକୁ ଲାଗିଲେ। ରାଜାଙ୍କ ଦରବାରକୁ କେହି ଗଲେ ନାହିଁ। ପିଲାଟିର ରାୟରେ କେହି କେବେ ଅସନ୍ତୁଷ୍ଟ ହେବାର ଦେଖାଗଲା ନାହିଁ। ଏକଥା ଯାଇ ରାଜାଙ୍କ କାନରେ ପଡ଼ିଲା। ରାଜା ଯେତିକି ଆଶ୍ଚର୍ଯ୍ୟ ହେଲେ ସେତିକି କ୍ରୋଧ ହେଲେ। ସେ କହିଲେ, କିଏ ସେ ଟୋକା ଯିଏକି ମୋଠୁ ଭଲ ବିଚାର କରୁଛି ବୋଲି ଲୋକେ କହୁଛନ୍ତି? ମୋର ବିଶ୍ୱାସ ହେଉନାହିଁ, ମୁଁ ନିଜେ ଯାଇ ଦେଖିବି। ରାଜା ତାଙ୍କ ଦେହରକ୍ଷୀ ଓ ପାତ୍ର ଅମାତ୍ୟଙ୍କ ସହିତ ସେ ପାହାଡ଼ ପାଖକୁ ଯାଇ କିଛି ସମୟ ପର୍ଯ୍ୟନ୍ତ ସବୁ କଥା ଲକ୍ଷ୍ୟ କଲେ। ସେ ଯାହା ଦେଖିଲେ ଓ ଶୁଣିଲେ ସେଥିରେ ସେ ନିଜେ ମୁଗ୍ଧ ଓ ବିସ୍ମିତ ହେଲେ। ସେ ତାଙ୍କ ମନ୍ତ୍ରୀମାନଙ୍କ ଆଡ଼କୁ ଅନାଇ କହିଲେ, ପିଲାଟି ବାସ୍ତବିକ ବଡ଼ ଜ୍ଞାନୀ, ସନ୍ଦେହ ନାହିଁ। ଏଡ଼େ ଛୋଟ ପିଲାଟାଠାରୁ ଏଭଳି ବିଚାର ବୁଦ୍ଧି ମୁଁ କେବେ ଆଶା କରିନଥିଲି। କେତେ ପଣ୍ଡିତ ତା ପାଖରେ ହାରିଯିବେ। ଲୋକେ ରାଜାଙ୍କୁ କହିଲେ, ହଜୁର, ଯେଉଁ ପିଲାଟି ସବୁଦିନ ବିଚାର କରେ ଇଏ ସେ ପିଲା ନୁହେଁ। ସେ ପିଲାଟି ଅସୁସ୍ଥ ହୋଇଥିବାରୁ ଆଉ ଜଣେ ପିଲା ତା ଆସନରେ ବସି ଆଜି ବିଚାର କରୁଛି। ସତେ, ଇଏ ତ ବଡ଼ ଆଶ୍ଚର୍ଯ୍ୟଜନକ ବ୍ୟାପାର। ସେଇ ପଥର ଖଣ୍ଡିକ ପରୀକ୍ଷା କରି ଦେଖାଯାଉ, ହୁଏତ ସେ ପଥରର କିଛି ଯାଦୁକରୀ ଶକ୍ତି ଅଛି, ରାଜା କହିଲେ। ପଥର ଖଣ୍ଡିକୁ ଖୋଳି ବାହାର କରିବା ପାଇଁ ରାଜା ଆଦେଶ ଦେଲେ। ଖୋଳିବା ବେଳକୁ ଦେଖାଗଲା ତାହା ଏକ ସୁନ୍ଦର ସିଂହାସନ। ତାର ଚାରିଗୋଡ଼ରେ ଚାରିଗୋଟି ପରୀଙ୍କ ଚେହେରା ଖୋଦାଇ କରା ହୋଇଥିଲା। ଜଣେ ପଣ୍ଡିତ କହିଲେ ଯେ ସିଂହାସନଟି ଶହ ଶହ ବର୍ଷ ତଳର। ନ୍ୟାୟ ବିଚାର ଓ ବିଜ୍ଞ ରାୟ ପାଇଁ ପ୍ରସିଦ୍ଧ ରାଜା ବିକ୍ରମାଦିତ୍ୟ ସେ ସିଂହାସନରେ ବସି ବିଚାର କରୁଥିଲେ। ରାଜା ସିଂହାସନଟିକୁ ଉଆସକୁ ନେଇଯାଇ ତାଙ୍କ ଦରବାରରେ ସ୍ଥାପନ କରିବାକୁ ଆଦେଶ ଦେଲେ। ସେ କହିଲେ, ଯେତେବେଳେ ମୋତେ କୌଣସି ବିଷୟ ବିଚାର କରି ରାୟ ଦେବାକୁ ପଡ଼ିବ ସେତେବେଳେ ମୁଁ ଏହି ସିଂହାସନରେ ବସି ତାହା କରିବି। ପରଦିନ ରାଜା ତାଙ୍କର ଲୋକାରଣ୍ୟ ଦରବାର ଭିତରେ ସେହି ସିଂହାସନଟି ଆରୋହଣ କରିବାକୁ ଯାଉଛନ୍ତି, ହଠାତ୍ ସେ ଏକ ବଜ୍ରଗମ୍ଭୀର ନିର୍ଦ୍ଦେଶ ଶୁଣିଲେ, ରୁହ। ରାଜା ରହିଯାଇ ଚାରିଆଡ଼କୁ ଅନାଇଲେ। ସେ ଅଚିରେ ବୁଝିପାରିଲେ ଯେ କୌଣସି ମଣିଷ ତାଙ୍କୁ ସେ ନିର୍ଦ୍ଦେଶ ଦେଇନାହାନ୍ତି। ସିଂହାସନର ଚାରିଗୋଡ଼ରେ ଖୋଦାଇ ହୋଇଥିବା ମୂର୍ତ୍ତିମାନଙ୍କ ମଧ୍ୟରୁ ଜଣେ ସେ ନିର୍ଦ୍ଦେଶ ଦେଇଥିଲା। ମୂର୍ତ୍ତିଟି କହିଲା, ତୁମେ ଏ ସିଂହାସନରେ ବସିବାକୁ ଠିକ୍ ଯୋଗ୍ୟ ତ? ତୁମେ ଏକଥା କହିପାରିବ ଯେ ତୁମେ ଜୀବନରେ କେବେ କୌଣସି ଜିନିଷ ଆତ୍ମସାତ କରିନାହଁ? ଲଜ୍ଜାରେ ରାଜାଙ୍କ ମୁଣ୍ଡ ତଳକୁ ହୋଇଗଲା। ସେ କହିଲେ, ନିକଟରେ ମୁଁ ମୋର ଜଣେ ଅମାତ୍ୟଙ୍କର ଜମିବାଡ଼ି ଆତ୍ମସାତ କରିଛି। ଅମାତ୍ୟଟି ଉପରେ ମୁଁ ବିରକ୍ତ ହୋଇଥିଲି। ସୁତରାଂ ତୁମେ ଅଯୋଗ୍ୟ, ତୁମେ ତିନି ଦିନ ଧରି ପ୍ରାୟଶ୍ଚିତ କରିବା ଉଚିତ। ଏତିକି କହି ପରୀଟି ଉଡ଼ି ଚାଲିଗଲା। ରାଜା ତିନି ଦିନ କାଳ ଉପବାସ ଓ ପ୍ରାର୍ଥନାରେ କଟାଇଲେ। ଚତୁର୍ଥ ଦିନ ସେ ପୁଣି ସିଂହାସନ ଆଡ଼କୁ ଆଗେଇ ଯାଆନ୍ତେ ଦ୍ୱିତୀୟ ପରୀଟି କହି ଉଠିଲା, ରୁହ, ତୁମେ କେବେ ମିଛ କଥା କହିନାହଁ? ରାଜା ଆଉ ସିଂହାସନରେ ବସିପାରିଲେ ନାହିଁ। ତାଙ୍କର ମନେ ପଡ଼ିଲା ଅଡ଼ୁଆ ଅବସ୍ଥାରୁ ସହଜରେ ମୁକୁଳି ଆସିବା ପାଇଁ ସେ କେତେଥର ମିଛ କହିଛନ୍ତି। ଦ୍ୱିତୀୟ ପାଷାଣ
ପରୀଟି ଜୀବନ୍ତ ହୋଇ ଉଡ଼ି ଚାଲିଗଲା। ରାଜା ପୁଣି ତିନି ଦିନ ଧରି ଉପବାସ ଓ ପ୍ରାର୍ଥନା କଲେ। ତାପରେ ପୁଣି ସେ ବହୁ ଦ୍ୱିଧା ସହକାରେ ସିଂହାସନରେ ବସିବାକୁ ଗଲେ। କିନ୍ତୁ ସେ ବସିବା ପୂର୍ବରୁ ତୃତୀୟ ପରୀଟି ପଚାରିଲା, ରାଜା କେବେ କାହାକୁ ଆଘାତ କରିଛନ୍ତି କି ନାହିଁ? ରାଜା କିଛି ଉତ୍ତର ନ ଦେଇ ପଛେଇ ଆସିଲେ। ତୃତୀୟ ପରୀଟି ଡେଣାମିଲି ଉଡ଼ି ଚାଲିଗଲା। ପୁଣି ତିନି ଦିନ ଉପବାସ ଓ ପ୍ରାର୍ଥନା ପରେ ରାଜା ପୁନର୍ବାର ବହୁ ସଙ୍କୋଚ ସହକାରେ ସିଂହାସନ ଉପରେ ବସିବାକୁ ଗଲେ। ହଠାତ୍ ଶୁଣାଗଲା ଚତୁର୍ଥ ପାଷାଣ ପରୀର ସ୍ୱର। ଯେଉଁ ପିଲାମାନେ ଏହା ଉପରେ ବସି ବିଚାର କରୁଥିଲେ ସେମାନେ ନିରୀହ, ସେମାନଙ୍କ ହୃଦୟକୁ କୌଣସି କଳୁଷ ସ୍ପର୍ଶ କରିନାହିଁ। ତୁମେ ଯଦି ନିଜକୁ ସର୍ବାପେକ୍ଷା ନ୍ୟାୟଶୀଳ ବିଚାରକ ବୋଲି ମନେ କରୁଥାଅ, ତେବେ ତୁମେ ଏଥିରେ ବସିପାର। ରାଜା ବହୁତ ସମୟ ଛିଡ଼ା ହୋଇ ରହି ଚିନ୍ତା କରିବାକୁ ଲାଗିଲେ। ସେ ନିଜକୁ ନିଜେ କହିଲେ, ଯଦି ଛୋଟ ପିଲାଟାଏ ଏହା ଉପରେ ବସିବାକୁ ଯୋଗ୍ୟ ହୋଇପାରିଲା, ମୁଁ କାହିଁକି ବସିପାରିବି ନାହିଁ? ମୁଁ ରାଜା, ମୋଠୁ ଧନୀ, ଜ୍ଞାନୀ, ମହତ୍ ଓ ନିରପେକ୍ଷ ଆଉ କିଏ ହୋଇଥାଇପାରେ? ମୁଁ ନିଶ୍ଚୟ ଏହା ଉପରେ ବସିବି। ରାଜା ଖୁବ୍ ଦୃଢ଼ତା ସହକାରେ ସିଂହାସନରେ ବସିବାକୁ ଉଦ୍ୟତ ହେଲେ। ଠିକ୍ ସେତିକିବେଳେ ଚତୁର୍ଥ ପରୀଟି ଡେଣା ମେଲି ସିଂହାସନ ସହିତ ଉଡ଼ି ଚାଲିଗଲା। ଧନ୍ୟବାଦ।